ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। କୁମ୍ଭ ରାଶି ପରେ ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କର ଏହି ଅପ୍ରିଲ ମାସ କିଭଳି ଭାବରେ କଟିବ, ଆମେ ସମ୍ପୂର୍ଣ୍ଣ ରୂପେ ଭିଡ଼ିଓକୁ ଦେଖିଲେ ଜାଣିପାରିବା। ସ୍ୱାସ୍ଥ୍ୟ ଅବସ୍ଥାରେ ଉନ୍ନତି ହେବ ନା ନାହିଁ, ଆଉ କ'ଣ ରହିଛି ସେମାନଙ୍କର ଭାଗ୍ୟରେ ଅପ୍ରିଲ ମାସରେ। ଆପଣ ଜାଣିଛନ୍ତି, କୁମ୍ଭରେ ଥିଲେ ଶନି, ଏବେ ମୀନ ରାଶିକୁ ଚଳନ ହେଇଛନ୍ତି। ଏ ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କର ଅପ୍ରିଲ ମାସଟି କିଭଳି ଭାବରେ କଟିବ, ଆପଣ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ। ମୀନ ରାଶିର ପ୍ରଥମ ଘରେ ରହିଛନ୍ତି ସୂର୍ଯ୍ୟ, ବୁଧ, ଶୁକ୍ର, ଶନି ଆଉ ରାହୁ। ତୃତୀୟରେ ବୃହସ୍ପତି, ଚତୁର୍ଥରେ ମଙ୍ଗଳ ରହିଛନ୍ତି, ସପ୍ତମରେ ରହିଛନ୍ତି କେତୁ। ପ୍ରଥମେ ଦେଖିବା ସ୍ୱାସ୍ଥ୍ୟ ଅବସ୍ଥା କିଭଳି ରହିବ ଅପ୍ରିଲ ମାସରେ। ଏଇ ଅପ୍ରିଲ ମାସରେ ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କର ଯିଏକି ପ୍ରଥମ ଘର ଇମ୍ୟୁନିଟି ପାୱାର କୁହାଯାଏ, ଯେଉଁଠି 5ଟି ଗ୍ରହ ରହିଛନ୍ତି, ଅତ୍ୟଧିକ ଟେନସନ୍ ରହିବ ଆଉ ଟେନସନ୍ ଜନିତ ରୋଗ ମଧ୍ୟ ଭିତରେ ପଶିବ। ଯେ କୁହାଯାଏ, ଚିନ୍ତା ଲୁଣ ଖାଏ ହାଣ୍ଡି ଆଉ ଚିନ୍ତା ଖାଏ ଗଣ୍ଡି। ଆଉ ତା ସହିତ ଆପଣ ମନେ ରଖିଥାନ୍ତୁ, ଚିନ୍ତାଠାରୁ ଦୂରେଇ ରୁହନ୍ତୁ। ପ୍ରାପ୍ତିତ ଦୋଷ ଥିବା ହେତୁ ଆପଣଙ୍କର କଫ, ଥଣ୍ଡା, ଜ୍ୱର ପ୍ରତି ଆପଣ ସାବଧାନ ରୁହନ୍ତୁ। ସଙ୍ଗେ ସଙ୍ଗେ ଆପଣ କୌଣସି ରୋଗକୁ ଅବହେଳା କରନ୍ତୁ ନାହିଁ, ଡାକ୍ତର ପାଖକୁ ସିଧାସଳଖ ଯାଆନ୍ତୁ। ଆଉ ଆପଣ ମନେ ରଖିଥାନ୍ତୁ, ଆପଣ ତା ସହିତ ଆପଣ ପାଦଜନିତ କଷ୍ଟ ନିଶ୍ଚିନ୍ତ ଭାବରେ ଆସିବ। ତା ସହିତ ଆପଣ କ'ଣ କରିବେ ନା, ଆପଣଙ୍କର ଇନଫେକ୍ସନ୍ ତା ସହିତ ଆଲର୍ଜି ମଧ୍ୟ ରହିପାରେ, ସେଥିପାଇଁ ମଧ୍ୟ ସାବଧାନ ରୁହନ୍ତୁ। ମୀନ ରାଶିର ବ୍ୟକ୍ତିବିଶେଷ ମାନେ ଏଇ ଅପ୍ରିଲ ମାସରେ ବିଦ୍ୟାର୍ଥୀମାନଙ୍କର ବହୁତ ଭଲ ରହିଛି। ପାଠପଢ଼ାରେ ଧ୍ୟାନ ଆପଣ ନିହାତି ଦିଅନ୍ତୁ, ଯାହା ପଢ଼ିବେ ତାହା ଆପଣଙ୍କର ମଙ୍ଗଳ ହେବ। ତା ସହିତ ଲଭ୍ ରିଲେସନ୍ ଠିକ୍ଠାକ୍ ରହିବ, କିନ୍ତୁ ଜିଦି ଆପଣଙ୍କର ବହୁ ସମ୍ପର୍କକୁ ନଷ୍ଟ କରିଦିଏ। ତା ସହିତ ଆପଣ ଧୈର୍ଯ୍ୟ ଧରନ୍ତୁ। ଆଉ ଆପଣଙ୍କର ଲଭ୍ ରିଲେସନ୍ରେ ଯେଉଁ ରହିଥିଲା ଝଗଡ଼ା ଝାଟିର ଟେନସନ୍, ତାହା 5 ଅପ୍ରିଲ ପରେ ଦୂର ହେବାକୁ ଯାଉଛି। ତା ସହିତ ବୈବାହିକ ଜୀବନ ବଡ଼ କଷ୍ଟକର ହେଇଯିବ। ପରସ୍ପର ଭିତରେ ଛୋଟ ଛୋଟ କଥାକୁ ବୁଝାମଣା ଭୁଲ ହେଇକି ଦାମ୍ପତ୍ୟ ଜୀବନ କଳହପୂର୍ଣ୍ଣ ହେବ, ତ ସେଥିପାଇଁ ମଧ୍ୟ ସାବଧାନ ରୁହନ୍ତୁ। ଦାମ୍ପତ୍ୟ ଭଲ ଥିଲେ ମଧ୍ୟ ଛୋଟ ଛୋଟ ଭୁଲ ବୁଝାମଣା ଆପଣଙ୍କ ଜୀବନକୁ ନଷ୍ଟ କରିଦେଇପାରେ, ସେଥିପାଇଁ ସାବଧାନ ରୁହନ୍ତୁ। ଭାଗ୍ୟସ୍ଥାନରେ ମଙ୍ଗଳ ରହିଛନ୍ତି, ଆପଣଙ୍କର ହଠାତ୍ ଧନ ପ୍ରାପ୍ତିର ମଧ୍ୟ ଯୋଗ ବନୁଛି। ତା ସହିତ ଭାଗ୍ୟ ନିଶ୍ଚିନ୍ତ ସାଥ ଦେବେ, ହେଲେ ନିଚରେ ମଙ୍ଗଳ ରହିବେ 5 ଅପ୍ରିଲ ପରେ। ତେଣୁ 14 ଅପ୍ରିଲ ପରେ ଆପଣଙ୍କର ନିଶ୍ଚିନ୍ତ ଭାବରେ ଭାଗ୍ୟ ସାଥ ଦେବ ଆପଣଙ୍କର। ତା ସହିତ 15 ମେରେ ବହୁତ ଆପଣଙ୍କର ଭଲ ରହିଛି ଶନିଙ୍କ ପ୍ରଭାବରୁ, କିନ୍ତୁ ପରିଶ୍ରମ କରିବାକୁ ପଡ଼ିବ, ଭାଗ ଦୌଡ଼ରେ ଜୀବନ ପଳେଇବ। ତେଣୁ ଏହି ବର୍ଷ ଯେଉଁଭଳି ଭାବରେ ଶନିଙ୍କର ଚଳନ ହେଲା ମୀନ ରାଶି ପାଇଁ, ଆପଣଙ୍କର ଶାରୀରିକ ଟେନସନ୍ ମଧ୍ୟ ରହିବ ଅସୁସ୍ଥତାକୁ ନେଇକି। ଆପଣ ମନେ ରଖିଥାନ୍ତୁ, ଭାଇ ଭାଇରେ ବିବାଦ ମଧ୍ୟ ରହିପାରେ, ସେଥିପାଇଁ ସାବଧାନ ରୁହନ୍ତୁ। ତା ସହିତ ଚାକିରି କ୍ଷେତ୍ରରେ ମଧ୍ୟ ଆପଣଙ୍କର କୌଣସି ଭାବରେ ଅଳ୍ପ ଅଳ୍ପକରେ ମୀନ ରାଶି ଆପଣଙ୍କର କଟିଯିବେ, ଯାହା ଆପଣଙ୍କୁ ବହୁତ ଟେନସନ୍ ଦେବ। କ'ଣ କରିବେ ପ୍ରତିକାର? ଆପଣ ମନେ ରଖିଥାନ୍ତୁ, ମୀନ ରାଶିର ବ୍ୟକ୍ତିବିଶେଷମାନେ ବିଜନେସ୍ କ୍ଷେତ୍ରରେ ଉନ୍ନତି କରିବା ପାଇଁ, ଚାକିରି କ୍ଷେତ୍ରରେ ଉନ୍ନତି କରିବା, ବିବାହ ଯୋଗ ମଧ୍ୟ ବିବାହ ହେଉନି, ଆପଣ ଉନ୍ନତି କରିବା ପାଇଁ ଘରେ ନିହାତି ଭାବେ ମୀନ ରାଶିର ବ୍ୟକ୍ତିବିଶେଷମାନେ ସେମାନେ ଘରେ ହନୁମାନଜୀଙ୍କର ଚାଳିଶା, ସୁନ୍ଦରକାଣ୍ଡ ପାଠ ନିହାତି ଭାବରେ କରନ୍ତୁ। ଘରେ ହନୁମାନଜୀଙ୍କର ପୂଜା ଆୟୋଜନ ଆପଣ କରନ୍ତୁ। ଯଦି ଘରେ ଆପଣ ହନୁମାନଜୀଙ୍କ ପୂଜା ଆୟୋଜନ ସହିତ ସୁନ୍ଦରକାଣ୍ଡ ପାଠ କରିବା ପାଇଁ ଚାହୁଁଛନ୍ତି, ଟିମ୍ ସହ ଆମେ ପହଞ୍ଚିବୁ ଆପଣଙ୍କ ଘରେ। ସ୍କ୍ରିନ୍ରେ ଚାଲିଥିବା ନମ୍ବରରେ ଆପଣ କଲ୍ କରନ୍ତୁ। ଆଉ ନିଶ୍ଚିନ୍ତ ଭାବରେ ଆପଣ ସବୁଦିନ ଘରେ ହନୁମାନ ଚାଳିଶା ମଧ୍ୟ ନିଜେ ନିଜେ ପାଠ କରନ୍ତୁ। ତା ସହିତ ଚଢ଼େଇମାନଙ୍କୁ ଦାନ ଦିଅନ୍ତୁ, ଏବେ ଖରାଦିନ, ପାଣି ମଧ୍ୟ ଦିଅନ୍ତୁ। ଆଉ ଉଠୁଥିବା ସୂର୍ଯ୍ୟଙ୍କୁ ଜଳ ଚଢ଼ାନ୍ତୁ, ଗାୟତ୍ରୀ ମନ୍ତ୍ରର ଜପ ସକାଳୁ କରନ୍ତୁ। ନିଶ୍ଚିନ୍ତ ଭାବରେ ଧନର ପ୍ରାପ୍ତି ହେବା ସହିତ ଶନିଙ୍କର ପ୍ରଭାବରୁ ବଞ୍ଚିବା ପାଇଁ ଆପଣମାନେ ଓସ୍ତ ଗଛ ମୂଳେ ଶନିବାର ଦିନ ସୋରିଷ ତେଲର ଦୀପଟି ନିହାତି ଭାବରେ ଦାନ ଦିଅନ୍ତୁ, ଦୀପ ଦାନ ଦିଅନ୍ତୁ। ଆପଣ ମୀନ ରାଶିର ବ୍ୟକ୍ତି ବିଶେଷମାନେ ଭିଡ଼ିଓକୁ ନିହାତି ଭାବରେ ସେୟାର କରିବେ। ଚ୍ୟାନେଲରେ ଯଦି ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।